ଯଦି ଆପଣ ସେଇ chicken curry, chicken gravy, chicken ମସଲା ଖାଇ ବାରମ୍ବାର ଖାଇକି ବିରକ୍ତ ହେଇଗଲେଣି ଆଉ ଚିକେନ୍ର କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ନିଶ୍ଚିତ ଭାବରେ ବନାନ୍ତୁ। Hello everyone, welcome to my channel. ଆଜି ମୁଁ ସେୟାର କରିବି ଏକ ଚିକେନ୍ର ଏକ ନୂଆ ରେସିପି, ଯାହା ହେଉଛି ଚିକେନ୍ ଘି ରୋଷ୍ଟ। ଏଥିପାଇଁ ଆମେ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇଦେବା। ତାପରେ ଅଧା ଲେମ୍ବୁ ମୁଁ ଏଠି ଚିପୁଡ଼ିକି ପକାଇ ଦେଉଛି। ତାପରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ପକାଉଛି। ତାପରେ ଶୁଖା ମସଲା, ଯାହାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ସବୁ ମସଲା ଏଥିରେ ମୁଁ ପକାଇକି ଭଲ ଭାବରେ ଗୋଳେଇ ଦେଉଛି, ଯେପରିକି ମସଲା ଚିକେନ୍ ସହିତ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଆମେ ଅଧଘଣ୍ଟା ତାକୁ ଏମିତି ହିଁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଛାଡ଼ିଦେବା। ହଁ, ତାପରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇକି ଭଲ ଭାବରେ ଗୋଳେଇକି ଛାଡ଼ିଦେବା। ଛାଡ଼ିଦେଲା ପରେ ଅଧଘଣ୍ଟା ଛାଡ଼ିଦେବେ ଏମିତି ହିଁ। ଆପଣ ଏଇ ରେସିପିଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଚିକେନ୍ର ଏଇଟା ଏକ ନୂଆ ରେସିପି। ଆପଣ ଯଦି ଥରେ ଖାଇବେ ନା, ୟାର ଟେଷ୍ଟ କେବେ ବି ଭୁଲିବେନି। ବହୁତ ଟେଷ୍ଟି ଲାଗେ ଏବଂ ମୁଁ ଭାବୁଛି ଯେଉଁମାନେ ନନଭେଜ୍ ଫେଭରେଟ୍, non veg person, ସେମାନଙ୍କ ପାଇଁ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଚିକେନ୍ର ଏକ ନୂଆ ରେସିପି, ଯାହା ଆପଣଙ୍କୁ ଯେମିତି ଟେଷ୍ଟ ଲାଗିବ, ଆପଣ ଆଙ୍ଗୁଠି ବି ଚାଟିବେ। ଏହି ରେସିପିଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବେ ଜଣାଇବେ। ମୁଁ କହୁଛି, ନିଶ୍ଚିତ ଭାବରେ ଏହି ରେସିପି ଆପଣ ଟ୍ରାଏ କରିକି ଥରେ ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଗୋଳାଇ ଦେଉଛି, ଯେମିତି ଚିକେନ୍ ଭଲ ଭାବରେ ମିଶିଯିବ। ତାପରେ ଆମେ ୟାକୁ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ କରି ଭଲ ଭାବରେ ଛାଡ଼ିଦେବା। ତାପରେ ଗୋଟେ କଡ଼େଇରେ ତେଲ ପକାଇବା ଏବଂ ପିଆଜ କାଟିକି ଆମେ ତାକୁ ଭାଜିବା। ଏଇଠି ଆପଣ ଚାହିଁଲେ କିଛି କଞ୍ଚା ଲଙ୍କା ବା ଶୁଖା ମସଲା ବି ମୁଁ ଏଇଠି ପକାଇଛି, ଯେଉଁଟା ମୁଁ ଦେଖେଇନି। ବଟ୍ ଶୁଖା ମସଲା, ପିଆଜ ଭଲ ଭାବରେ ବାଛିଦେବା। ବାଛିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ଭଲ ଭାବରେ ମ୍ୟାରିନେଟ୍ ହେଲା ପରେ ତାପରେ ତାକୁ ଆମେ ଏଇଠି ପକାଇକି ଭଲ ଭାବରେ କଷାକଷି କରିଦେବା। ମନେ ରଖିବେ, ଚିକେନ୍କୁ ଆପଣ 5 to 10 minutes ଏମିତି କଷିବେ ଭଲ ଭାବରେ ଗୋଳାଗୋଳି କରିକି। ତାପରେ ଆକୁ 5-10 ମିନିଟ୍ସ ପରେ କଷିଗଲା ପରେ, ତା'ର ଟିକେ ପାଣି ବାହାରିଲା ପରେ, ଯେମିତି ତେଲ ଟିକେ ଦେଖାଯାଉଛି, ସେମିତି ହେଲା ପରେ ଆପଣ ଘୋଡ଼େଇ ଘୋଡ଼େଇ କଷିବେ, କାରଣ ଚିକେନ୍ଟା ସିଝିବା ବି ଦରକାର। ତ ଏମିତି ଭଲ ଭାବରେ କଷିବେ। ମୁଁ ଏଠି ଏବେ ଭଲ ଭାବେ କଷାକଷି କଲା ପରେ 5 to 10 minutes ତାପରେ ଘୋଡ଼େଇ କଭର୍ କରିଦେଉଛି। ସେ ଏବେ ଚିକେନ୍ କଷି ହେବା ଭିତରେ ଆମେ କିଛି ମସଲା ଗୁଣ୍ଡ ବନେଇବା ଏଥିରେ ପକାଇବା ପାଇଁ, ଯେଉଁଟା ବହୁତ ୟାର ଟେଷ୍ଟକୁ ଏନହାନ୍ସ କରାଇବ। ସେଥିପାଇଁ ଧନିଆ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଛୋଟ ଅଳେଇଚ, ଗୋଲମରିଚ ଆଉ କିଛି ଆଲମଣ୍ଡ ବାଦାମ ମୁଁ ନେଇଛି। ତାକୁ ଭଲ ଭାବରେ ଆପଣ ଚାହିଁଲେ ରୋଷ୍ଟ କରିପାରିବେ, ବଟ୍ ଏଠିକି ରୋଷ୍ଟ କରିବାର ବି କିଛି ଆବଶ୍ୟକତା ନାହିଁ। ଯଦି ଚାହିଁବେ, ମସଲାଟିକୁ ରୋଷ୍ଟ ବି କରିପାରିବେ, ବଟ୍ ମୁଁ ଏଇଠି ସେମିତି ହିଁ ଗ୍ରାଇଣ୍ଡର ଜାର୍ରେ ନେଇକି ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ଦେଉଛି, ଯେମିତି ଆମେ ମସଲାରେ ପକାଇବା। ମେକ୍ ସିଓର ଏ ପାଉଡ଼ର କ୍ୱାଣ୍ଟିଟି ଭଲ ଭାବରେ ନେବେ, ଯାହାକି ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଏଇ ମସଲା ଗୁଣ୍ଡ। ଦେଖନ୍ତୁ, ଏମିତି ଫାଇନ୍ ପାଉଡ଼ର ବନେଇଦେବେ। ତାପରେ ଦେଖିବା ଏ ଭିତରେ କେତେ ଚିକେନ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଦେଖୁଛି ଚିକେନ୍ 50 to 60% already ହେଇସାରିଲାଣି। ଏବେ ଆମକୁ ଚିକେନ୍ 50 to 60% already ହେଇସାରିଲାଣି। ଏବେ ୟାପରେ ଆମେ ଚିକେନ୍ ମସଲା ପକାଇବା। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, କିନ୍ତୁ ଚିକେନ୍ ମସଲା ପକାଇଲେ ୟାର ଟେଷ୍ଟ ଅଧିକ ବଢ଼ିଯାଏ। ତାପରେ ଆମେ ଯେଉଁ ପ୍ରିପେୟାର କରି ରଖିଥିଲେ ସେଇ ଯେଉଁ ମସଲା ଗୁଣ୍ଡ, ସେଇଟାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ଗୋଳାଗୋଳି କରିଦେବା, ଯେମିତି ମସଲା ଗୁଣ୍ଡ ଚିକେନ୍ରେ ପୁରା ଭଲ ଭାବରେ ମିଶିଯିବ। ତାପରେ କଭର୍ କରିକି ପୁଣି ଥରେ 5ରୁ 10 ମିନିଟ୍ ଆମେ ଭଲ ଭାବରେ କରିବା। ଏ ଚିକେନ୍ ରେସିପି ଆପଣଙ୍କୁ ଦେଖିଲେ ଲାଗୁଥିବ ବହୁତ ଟେଷ୍ଟି। ଆପଣ ଟେକ୍ସଚର୍, କନସିଷ୍ଟେନ୍ସି ୟାର ବି ଦେଖିପାରିବେ, ବହୁତ ଟେଷ୍ଟି। ଏଇ ରେସିପିଟି ଆପଣଙ୍କ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେବେ ୟାର ଟେଷ୍ଟ ବି ଭୁଲିବେନି, ମୁଁ ବାରମ୍ବାର କହି ରଖୁଛି। ତ ଭଲ ଭାବରେ ଘୋଡ଼ାଇ ଦେଲେ। ଏବେ 5ରୁ 10 ମିନିଟ୍ ପୁଣି ଥରେ କଭର୍ କରିକି ଏଇ ପ୍ରିପେୟାର କରିବା। ତାପରେ 5ରୁ 10 ମିନିଟ୍ ପରେ ଆମେ ଦେଖିବା, କଭର୍ କରିସାରିଲା ପରେ ଆମେ ଦେଖିବା ଚିକେନ୍ଟି ହେଇସାରିଲାଣି। ଏବେ ଆଉ କିଛି କରିବାର ନାହିଁ। ତାପରେ ଆମେ ମେନ୍ ଜିନିଷ, ଯେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ମୁଁ ଏଠି ଚେକ୍ କରି ଦେଖାଉଛି, ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ତା'ର ଗ୍ରେଭି ବି ଶୁଖିଗଲାଣି। ଏମିତି ହିଁ ଶୁଖା ରହିବା ଦରକାର ଆକୁ। ଏଥିରେ ଗ୍ରେଭି ରହିଲେ ଏତେ ଟେଷ୍ଟ ଲାଗିବନି, କାରଣ ଯେମିତି ୟାର ନା ରୋଷ୍ଟ, ଚିକେନ୍ ଘି ରୋଷ୍ଟ। ଗ୍ରେଭି ରହିଲେ ଏତେ ଟେଷ୍ଟ ଲାଗିବେନି, ଏମିତି ଶୁଖା ଶୁଖା ରହିବେ। ତାପରେ ଆମେ ଭୃସଙ୍ଗ ପତ୍ର ବା କରି ଲିଭ୍ସ ଆପଣ ଯେଉଁ କହୁଛନ୍ତି ସେ, ତାପରେ ସେଇଠୁ ଆମେ ପକାଇବା। ଏଇଟା ପକାଇବା ଦ୍ୱାରା ଆଉ ଗୋଟେ ଫ୍ଲେଭର୍ ଆସେ ଏଇ ଚିକେନ୍ର, ବହୁତ ଭଲ ଲାଗେ। ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ମୁଁ ଏଥିରେ ଭଲ ଭାବରେ ଗୋଳେଇ ଦେଉଛି କରି ପତ୍ର, ଭୃସଙ୍ଗ ପତ୍ର ପକାଇକି। ଭୃସଙ୍ଗ ପତ୍ର, ମନେ ରଖିବେ, ଚିକେନ୍ ଘି ରୋଷ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସେଇ ମସଲା ଗୁଣ୍ଡ ଆଉ ଏଇ ଭୃସଙ୍ଗ ପତ୍ର। ଏଇ ଦୁଇଟା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ନର୍ମାଲ୍ ଚିକେନ୍ ଗ୍ରେଭି କି ଚିକେନ୍ କରି ଟାଇପ୍ର ହିଁ ଲାଗିବ। ଘିଅ, ଭୃସଙ୍ଗ ପତ୍ର ଆଉ ଯେଉଁ ମୁଁ ସିକ୍ରେଟ୍ ମସଲା ଗୁଣ୍ଡ ଯେଉଁ ବନେଇଥିଲି, ଏଇ ତିନୋଟି ହିଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇ ତିନୋଟି ଭଲ ଭାବରେ ପକାଇବେ। ମୁଁ ଏଇଠି ଦେଖନ୍ତୁ ଘିଅ ପକାଇ ଦେଉଛି। ପକାଇଲା ପରେ ଭଲ ଭାବରେ ଗୋଳାଗୋଳି କରିକି ପୁଣି ଥରେ 4 ଟୁ 5 ମିନିଟ୍ସ ପାଇଁ କଭର୍ କରିକି ଆମେ ଘୋଡ଼େଇ ଦେବା, ଯେମିତି ଯାହା ବି ଆମେ ପକାଇଲେ, ଭୃସଙ୍ଗ ପତ୍ର କି ଘିଅ, ସେସବୁ ଭଲରେ ଚିକେନ୍ ସହିତ ମିଶିଯିବ ଏବଂ ତା'ର ଗୋଟେ ଏନହାନ୍ସ ଟେଷ୍ଟ, ଗୋଟେ ଏନହାନ୍ସ ହେଇଯିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଟିକେ ଆପଣଙ୍କୁ ଚେକ୍ କରିବି, ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି ଆମର ଚିକେନ୍। ଦେଖନ୍ତୁ, ଆକୁ ଆଉ ଟିକେ କଭର୍ କରିକି ଆଉ ଟିକେ ସମୟ ପର୍ଯ୍ୟନ୍ତ କରିଦେଲେ ବାସ୍, ଇଏ ଅଲରେଡ଼ି ବନିଯିବ ଚିକେନ୍ ଘି ରୋଷ୍ଟ। ମୁଁ ଏଇଠି ପୁଣି ଥରେ 5 ମିନିଟ୍, ବେଶୀ ନାହିଁ କିଛି, 5 ମିନିଟ୍ ପାଇଁ ୟାକୁ କଭର୍ କରିକି ରଖିଦେବେ। ଏବେ ରେଡ଼ି ହେଇଗଲା ଚିକେନ୍ ଘି ରୋଷ୍ଟ, ଦେଖନ୍ତୁ।